সেই পিলা না ତୁ ସେଇ ଅଜଣା ଅଚିହ୍ନା ପିଲା ନା ଯାହାର ବାଧ୍ୟବାଧକତାରେ ଯୋଉ ମାର ପରଦ କାନିଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିବ ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲି ଯିବା ପାଇଁ ଚେଷ୍ଟା କରୁଥିଲା ଆଉ ଯୋଉ ପୁଅ ତା ମାଆକୁ କହିଥିଲା ମା ମୁଁ ତ ଅଧା ରାତିର ସାଥୀ ସେଇ ପୁଅ ତା ମାଆକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କ'ଣ ପାଇଁ ଚୁପ୍ ହେଇଯାନ୍ତୁ ମୁଁ ଆପଣଙ୍କ ହାତ ଯୋଡୁଛି ଆପଣ ଚୁପ୍ ହେଇଯାନ୍ତୁ।